ଜୟ ଜଗନ୍ନାଥ ଭାଇମାନେ। ତ ଆଜି ସକାଳ ପ୍ରଥମେ ମୁଁ ଆସିଥିଲି ଟିକେ ନଳଦିଆ ତ କିଛି ସଉଦା ମାନ ମାରିଥିଲା ତ ପ୍ରଥମେ ସଉଦା କିଣି ସାରିଲା ପରେ ମୁଁ ଆସିଥିଲି ଦୋକାନକୁ ଜଳଖିଆ ଖାଇବା ପାଇଁ। ତ ଜଳଖିଆ ଥିଲା ଚପ୍ ଆଉ ତରକାରୀ। ତ ଜଳଖିଆ ଟିକେ ଖାଇଦେଇ ପଳେଇ ଆସିଲି ଘରକୁ। ତ ଖରାଟା ଟିକେ ବି ହେଲା। ତ ଫାଇନାଲି ସେଠି ଦେଖିବା ମାଙ୍କଡ଼ ମାନେ କିଛି ମିଟିଂ କରୁଛନ୍ତି ତାଙ୍କର। ତ କେଉଁ ଆଖପାଖରେ କ'ଣ ଅଛି ସିଏ ଯିବେ ବି ତାକୁ ଚୋରି କରିବା ପାଇଁ। ତ ମାନେ ତାଙ୍କ ଛାଡ଼ି ମୁଁ ପଳେଇ ଆସିଲି ଘରକୁ। ତ ଆଜି ଆମର ଥିଲା ଜେଜେବାପାଙ୍କର ଶ୍ରାଦ୍ଧ। ତ ସମାଧିରେ ପତାକା ଲଗାଇଥାନ୍ତି। ତ ଫାଇନାଲି ମୋତେ ଦିଆହେଇଥିଲା ପତାକା ଲଗା ଦାୟିତ୍ୱ। ତ ମୋତେ ପତାକା ଲଗାଇ ମନ୍ଦିରର ତ ଭିୟୁ କିଛି ଏମିତି ଅଛି। ତ ମନ୍ଦିର ଉପରେ ପୁରା ମୁଁ ଛିଡ଼ା ହେଇଛି। ଫାଇନାଲି ପତାକା ଲଗାଇ ସାରିଲା ପଳେଇ ଆସିଲି ଘରକୁ। ତ ଘରକୁ ଆସି ଗାଧୋଇ ମୁଁ ଗଲି ଖାଇବା ପାଇଁ। ତ ଖାଇବାର ଥିଲା ଆଜି ଭାତ ଡାଲି ତ ମିକ୍ସଚର୍ ତରକାରୀ ଗୋଟେ ଆଉ ଖଟା। ତ ଖାଇପାରି ଜଷ୍ଟ ମୁଁ ବାହାରିଥିଲି ଶୋଇବା ପାଇଁ ତ ଆମର ଗୋଟେ ଫୋନ୍ ଆସିଲା। ତ କଳାହାରଡ଼ା ପାଖରେ ଗୋଟେ ଷଣ୍ଢ ଗାଡ଼ି ବାଡ଼ି ଦେଇଛି। ତା ଗୋଡ଼ ଭାଙ୍ଗି ଯାଇଛି। ତ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ଦେଖିଛି ଗାଡ଼ି ଚଲାଉ ସେ ନିରୀହ ପଶୁ। ତ ତାଙ୍କର ଏମିତି ଅବସ୍ଥା ହେଲେ ତ କେହି ବି ସେ ଜାଗାକୁ ଯାଉନାହାନ୍ତି। ତ ଆମର ଆଗରୁ ପିଲା 2 ଜଣ ଥିଲେ ସେଠି। ତ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ତ ଷଣ୍ଢର ଖରାରେ ଅଛି ଏମିତି। ତାକୁ ଆମେ ଏଠି ଉଦ୍ଧାର କରିନି ଆଉ ଗୋଟେ ଜାଗାରେ ରଖିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଯିବ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଲେଖିଯିବ। ରହିଲି ଜୟ ଜଗନ୍ନାଥ।